सांग माने आपण मन पे गोटे छोटिया प्रश्न कहले देखी जा रियल नुहे ताको कौन कहंदी। भाबंतु भाबंतु भाबी सारे जल्दी कमेंट बॉक्स रे आंसर लिखी जणांतु। देखिबा केते जणु पाइला। हाँ आपण सांग मानकु शेयर करे बिल्कुल भूलिबेनी। देखिबा तांको आसुची कि नाही। ମୁଁ ଆଜି ଯାଇଥିଲି ବାଢି ବୁଲି ବାଢିରୁ ଆଣିଲି ଗୋଟେ ନଡିଆ ସେଇ ନଡିଆରେ ଚଟଣି ବନେଇ ଆଜି ମୁଁ ଚକୁଳି ସହିତ ଏନ୍ଜୟ କଲି। ଆଉ ଆପଣ ମାନେ ଆଜି ବ୍ରେକଫାଷ୍ଟରେ କଣ ଖାଇଛନ୍ତି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଏଇ ପ୍ରଶ୍ନଟିର ଉତ୍ତର ମୁଁ ମୋ ନେକ୍ସଟ ଭିଡିଓରେ ଦେବି। ସେତେବେଳେ ଯାଇ ଜଲ୍ଦି ଯାଆନ୍ତୁ ମାର୍କେଟ ଆଉ ଗୋଟେ ନଡିଆ ଆଣନ୍ତୁ ଚଟଣି ବନେଇ ଖାଆନ୍ତୁ ଆଉ ଚଟଣିର ମଜା ନିଅନ୍ତୁ। ସାଙ୍ଗମାନେ ଏଇଟା ମୋ ନୂଆ ଚ୍ୟାନେଲ। ମୁଁ ୟୁଟ୍ୟୁବରେ ନୂଆ ଆସିଛି। ଆଶା କରୁଛି ଆପଣମାନେ ସହଯୋଗ ନିଶ୍ଚିତ କରିବେ। ଜମା ବି ଭୁଲନ୍ତୁନି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବା। ଭିଡିଓଟି ଭଲ ଲାଗିଲେ ପ୍ରଶ୍ନଟି ଭଲ ଲାଗେ ଲାଇକ୍ ବି କରନ୍ତୁ। ସାଙ୍ଗମାନେ ଏ ଦୁନିଆକୁ ଆଗେ ଅଣ୍ଡା ଆସିଲା ନା ଆଗେ କୁକୁଡ଼ା? ମୁଁ ତ ଜାଣିନି ଆପଣ ଜାଣିଛନ୍ତି କି? ୟା ପୂର୍ବ ଭିଡିଓରେ ମୁଁ ଗୋଟେ ପ୍ରଶ୍ନ କରିଥିଲି ଆଉ ତା ଉତ୍ତରଟି ହେଉଛି ନା ରିଏଲ। ପ୍ରଶ୍ନଟି ଜାଣିବାକୁ ହେଲେ ୟା ପୂର୍ବ ଭିଡିଓଟି ଯାଇ ଦେଖନ୍ତୁ। ମୁଁ ଆଜି ମୋ ଡିନରରେ ଅଣ୍ଡା ଭୁଜିଆ ସହିତ ରୁଟି ଖାଇଥିଲି। ଏଇ ଅଣ୍ଡା ଭୁଜିଆଟି ମୋ ମମିର ସ୍ପେଶାଲିଟି। ଆପଣ ଏଇ ରେସିପିଟିକୁ ଫଲୋ କରି ନିଶ୍ଚିତ ଥରେ ବନାନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ସେୟାର କରିବେ। ସାଙ୍ଗମାନେ ମୁଁ ଆପଣଙ୍କୁ କଥା ଦେଉଛି ମୁଁ ଡେଲି ଏମିତି ମଜାଦାର ଭିଡିଓ ଆଣୁ ହିଁ ଥିବି। କିନ୍ତୁ ଏଇଟା ମୋ ନୂଆ ଚ୍ୟାନେଲ। ପ୍ଲିଜ ଟିକେ ମତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ କରିବା ଜମା ବି ଭୁଲନ୍ତୁନି। ଆଜି ହେଉଛି ନୂତନ ବର୍ଷର ଦ୍ୱିତୀୟ ଦିନ ଆଉ ମୁଁ ପୁଣି ଆସିଯାଇଛି ଗୋଟେ ନୂଆ ପ୍ରଶ୍ନଟି କଳା ଘାସ ବଣେ ଧରିଲି ଚୋର ନଖ ମୁନେ ତାର ହେଲା ବିଚାର। ଏଇ ପ୍ରଶ୍ନଟି କେବଳ ଆମେ ଝିଅମାନେ ହିଁ ରିଲେଟ୍ କରିପାରିବୁ। ଝିଅମାନେ ଜଲ୍ଦି ଜଲ୍ଦି ଏଇ ପ୍ରଶ୍ନର ଉତ୍ତରଟି କମେଣ୍ଟ ସେକ୍ସନରେ ଲେଖିଦେଲେ ପୁଅମାନଙ୍କୁ ଭାବିବାକୁ ଦିଅନ୍ତୁ। ଆଉ ପୂର୍ବ ପ୍ରଶ୍ନର ଉତ୍ତରଟି ହେଉଛି ପାଉଡର। ଆପଣ ବୁଝିପାରୁନାହାନ୍ତି କି? ତାହେଲେ ଜଲ୍ଦି ଯାଇ ୟା ପୂର୍ବ ଭିଡିଓଟିକୁ ଦେଖନ୍ତୁ। ମୁଁ ଆଜି ମୋ ବ୍ରେକଫାଷ୍ଟରେ ଉପମା ଖାଇଲି ଆଉ ଆପଣମାନେ କଣ ଖାଇଲେ? ଆଉ ଏ ପ୍ରଶ୍ନର ଉତ୍ତର ମୋ ନେକ୍ସଟ ଭିଡିଓରେ ଦେବି। ପ୍ରଶ୍ନଟି ଭଲ ଲାଗିଲେ ଚ୍ୟାନେଲଟିକୁ ପ୍ଲିଜ ସବସ୍କ୍ରାଇବ କର। ସାଙ୍ଗମାନେ ଜୟ ଜଗନ୍ନାଥ। ଆମେ ମାନେ ବହିରେ ପଢିଛନ୍ତି ସ୍ୱାସ୍ଥ୍ୟ ହିଁ ତେଣୁ ସବୁଦିନ ମସଲା ମସଲି ନ ଖାଇ ଦିନେ ଅଧେ ସାଧା ଖାଇବା ବି ଠିକ। ଚାଲନ୍ତୁ ଶୁଣିବା ଆଜିର ପ୍ରଶ୍ନ। କଞ୍ଚା ବେଳେ ଲତ୍ ପତ୍ ପାଚି ଗଲେ ଟାଣ ଏହାର ଉତ୍ତର କହିଦିଅନ୍ତୁ ରହିଲା ଆପଣମାନଙ୍କୁ ମୋ ରାଣ। ଆଉ ୟା ପୂର୍ବ ପ୍ରଶ୍ନର ଉତ୍ତରଟି ହେଉଛି ଉଙ୍କୁଣି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନଟି କଣ ତେବେ ଜଲ୍ଦି ଯାଇ ୟା ପୂର୍ବ ଭିଡିଓଟି ଦେଖନ୍ତୁ। ଆଉ ଯେମିତିକି ମୁଁ କୁହେ ଏ ପ୍ରଶ୍ନର ଉତ୍ତରଟି ମୁଁ ନେକ୍ସଟ ଭିଡିଓରେ କହିବି। ଯଦି ଆପଣମାନଙ୍କୁ ପ୍ରଶ୍ନଟି ଭଲ ଲାଗିଲା ତାହେଲେ ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ ଆଉ ଗୋଟିଏ ଥାଳିରେ ଦୁଇଟି ଅଣ୍ଡା ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ସାଙ୍ଗମାନେ କହିଲେ ଦେଖିବା ଏ ପ୍ରଶ୍ନର ଉତ୍ତରଟି କଣ? ଯାହାକୁ ଏ ପ୍ରଶ୍ନର ଉତ୍ତର ମିଳିଗଲା ଜଲ୍ଦି ଯାଇ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରି ଦେଖନ୍ତୁ ତାଙ୍କୁ ଆସୁଛି କି ନାହିଁ। ଆଉ ଏ ପୂର୍ବ ପ୍ରଶ୍ନର ଉତ୍ତରଟି ହେଉଛି ମାଟି ହାଣ୍ଡି। ପ୍ରଶ୍ନଟି ଜାଣିବାକୁ ହେଲେ ମୋ ଚ୍ୟାନେଲରେ ଯାଇ ୟା ପୂର୍ବ ଭିଡିଓଟି ନିଶ୍ଚିତ ଦେଖନ୍ତୁ। ସାଙ୍ଗମାନେ ଏଇ କିଛି ଦିନ ହବ ଆପଣ ଭିଡିଓ ତ ଦେଖୁଛନ୍ତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଆଉ ଭିଡିଓଟିକୁ ଲାଇକ୍ କରିବା ଭୁଲି ଯାଉଛନ୍ତି। ପ୍ଲିଜ ଯାଇ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ ଆଉ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଭିଡିଓ ଗୁଡାକୁ କମ୍ପ୍ଲିଟ ଦେଖନ୍ତୁ। କମ୍ପ୍ଲିଟ ଦେଖିଲେ ସିନା ମଜା ଲାଗିବ। ଥ୍ୟାଙ୍କ ୟୁ।